ଦେଖନ୍ତୁ, ଯେଉଁ ଅନରେବୁଲ ଡିଷ୍ଟ୍ରିକ୍ଟ ଜଜ୍ ଯେଉଁ ଅର୍ଡ଼ର ଦେଇଥିଲେ, ସେ ଅର୍ଡ଼ରରେ ସ୍ପଷ୍ଟ ଭାବେ ଉଲ୍ଲେଖ ହୋଇଥିଲା ଯେ 17,000 ଟଙ୍କା ପ୍ରତି ମାସରେ ଡକ୍ଟର ସୁମିତ କୁମାର ସାହୁ ତାଙ୍କ ଲିଗାଲ୍ ୱାଇଫ୍ ଯିଏ ଅଛନ୍ତି ତପସ୍ୱିନୀ ଦାସ ତାଙ୍କୁ ଦେବା ପାଇଁ, ଘରେ ରହିବା ପାଇଁ କୌଣସି ପ୍ରକାର ଅର୍ଡ଼ରରେ ମେନ୍ସନ୍ ହୋଇନଥିଲା। ଆଉ କାଲି ଯେଉଁ ଘଟଣା ହେଲା ଯେ ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ରହି ଫୋର୍ସଫୁଲି ତାଙ୍କୁ ଘର ଭିତରେ ଏଣ୍ଟ୍ରି କରିଦେଇଛନ୍ତି, ସେ ବହୁତ ମାତ୍ରାରେ ଅନୁରୋଧ କରିଛନ୍ତି, ଆଜ୍ଞା ଏଭଳି କରନ୍ତୁନି, ଆଇନକୁ ଆମେ ସମ୍ମାନ ଦେଉଛୁ, ଆପଣମାନେ ଗୋଟେ ଆପଣ ଗୋଟେ ପ୍ରଶାସନ ଅଧିକାରୀମାନେ ଆପଣ ମଧ୍ୟ ଆଇନର ସେ କ'ଣ ଅର୍ଡ଼ର ଦେଇଛନ୍ତି ସେଟା ବୁଝନ୍ତୁ, ଦେଖନ୍ତୁ, ଏଭଳି କିଛି ଅର୍ଡ଼ର ନାହିଁ, ସେଭଳି ପଦକ୍ଷେପ ନିଅନ୍ତୁନି, ମୋ ଘରେ ଏଣ୍ଟ୍ରି କରାନ୍ତୁନି, ଦୟାକରି ମୋତେ ସାହାଯ୍ୟ କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ବହୁତ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଫୋର୍ସଫୁଲି ତାଙ୍କୁ ତପସ୍ୱିନୀ ଦାସକୁ ପ୍ରଶାସନ ଅଧିକାରୀମାନେ ତା ଘରେ ପୁରେଇ ଦେଇଛନ୍ତି, ତେଣୁକରି ସେ ଭୟଭୀତ ହୋଇଛନ୍ତି। ଏଭଳି କ'ଣ ଷଡ଼ଯନ୍ତ୍ର ଅଛି ଆ ଭିତରେ, ସେ ତ କିଛି ଜାଣିନାହାନ୍ତି। ଯେଉଁଟେ ଅନରେବୁଲ ଡିଷ୍ଟ୍ରିକ୍ଟ ଜଜ୍ ଅର୍ଡ଼ର ଦେଇଛନ୍ତି, ତାଙ୍କ ଅର୍ଡ଼ରକୁ ମଧ୍ୟ ଅବମାନନା କରି ସେମାନେ ଘର ପ୍ରଶାସନ ଅଧିକାରୀମାନେ ଆଉ ତାଙ୍କୁ ତପସ୍ୱିନୀ ଦାସକୁ ଘରେ ଏଣ୍ଟ୍ରି କରାଇ ଦେଉଛନ୍ତି ଫୋର୍ସଫୁଲି, ଆଉ ତା ଭିତରେ କ'ଣ ଷଡ଼ଯନ୍ତ୍ର ଅଛି ବୁଝିପାରିନଥିଲେ। ଆଉ ସେ ଘରେ ତେଣୁକରି ଭୟଭୀତ ହୋଇ ସେ ଘରୁ ବାହାରକୁ ଆସିଛନ୍ତି। ଏହା ପଛରେ ଆମେ ଆଉ ଗୋଟେ ଜିନିଷ ବି ଦେଖିବା ଯେ ଯେଉଁଟାକି 498 କେସ୍ ବି ସେ ବିନା ଦୋଷରେ ବି 498 କେସ୍ ଖାଇଛନ୍ତି, ଡିବି ଆକ୍ଟରେ ବି ମାମଲା ଗଡ଼ୁଛି କୋର୍ଟରେ। ଆଉ ଏଭଳି ସ୍ଥିତିରେ କୋର୍ଟକୁ ସେ ସମ୍ମାନ ଦେଇକରି ପ୍ରତି ଅକ୍ଷର ଅକ୍ଷରେ କୋର୍ଟ ଅର୍ଡ଼ରକୁ ପାଳନ କରି କଥା ଦେଇଥିବା ବେଳେ କୋର୍ଟ ଅର୍ଡ଼ର ତାଙ୍କ ଯାହା ବି ଆସିଲା ସେ ଅର୍ଡ଼ରକୁ ମଧ୍ୟ ସେ 17,000 ଟଙ୍କା ମାସକୁ ଦେବା ପାଇଁ ମଧ୍ୟ ମନ ସ୍ଥିର କଲା ପରେ ମଧ୍ୟ ତାଙ୍କୁ ଯେଉଁ ଜବରଦସ୍ତି ଏ ଜିନିଷ ଫୋର୍ସଫୁଲି କରାହେଲା, ସେଥିପାଇଁ ଭୟଭୀତ ହୋଇ ସେ ଘରୁ ବାହାରକୁ ଯାଇଛନ୍ତି। ଆଡଭୋକେଟ୍ କହୁଛନ୍ତି ଯେ ଘର ଭିତରକୁ ଯିବା ପାଇଁ ଅଧିକାର ଅଛି, ସେଥିପାଇଁ ସେ ଦେଖନ୍ତୁ ତାଙ୍କ ଆଡଭୋକେଟ୍ କ'ଣ କହୁଛନ୍ତି ସେ କଥାକୁ ଆମେ ନେବାନି, ଆମେ କୋର୍ଟ କ'ଣ କହୁଛନ୍ତି ସେ କଥା ନେବା। ଆଜ୍ଞା, କୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ତପସ୍ୱିନୀ ଦାସଙ୍କୁ ସୁମିତ କୁମାର ସାହୁ ମାସକୁ 17,000 ଟଙ୍କା ଦେବେ ଅନ୍ଟିଲ୍ ଅନ୍ଲେସ୍ ଡିସ୍ପୋଜାଲ୍ ଅଫ୍ ଦ ଡିବି କେସ୍ର ମେନ୍ ପିଟିସନ୍ଟା, ସେ କଥା ମେନ୍ ପିଟିସନ୍ର କାଉଣ୍ଟର ସେ କଥା ହିଁ ଦେଇଛନ୍ତି। କିନ୍ତୁ ଏ ଯେଉଁ ଘର ଯିବା କଥା କହୁଛନ୍ତି, ଘରକୁ ଯିବା କଥା କୌଣସି ଜାଗାରେ ଉଲ୍ଲେଖ ହୋଇନି। ଆଉ ଆଡ଼ଭୋକେଟ୍ ଯେଉଁ କହୁଛନ୍ତି ଭାଇ, ସେ ଆଡ଼ଭୋକେଟ୍ ଯଦି କହୁଛନ୍ତି ସେ କ'ଣ ବୁଝିଥିବେ ଅର୍ଥକୁ ଯଦି ଆମେ କିଛି ନାହିଁ ନାହିଁ କିଛି ଆଜ୍ଞା ଅଧିକାର କଥା ନାହିଁ, ସେଠି ଲେଖା ହେଇଯିବ ଆପଣ ଅଧିକାର କଥା ଆସିଲାନି ସେଠି ଆପଣଙ୍କୁ, ସେଠି ଯେଉଁ ଆସିଲା ତାଙ୍କର ହକଦାର ଅଛି, ହକଦାର ଅଛି ବୋଲି ଜିନିଷ କୋର୍ଟ କହିଛନ୍ତି। ଯେହେତୁ ସେ ଲିଗାଲ୍ ୱାଇଫ୍ ହକଦାର ବୋଲି ସେ ଆକ୍ସେପ୍ଟ କରୁଛନ୍ତି, ମୋର ସେ ଲିଗାଲ୍ ୱାଇଫ୍ ବୋଲି ତ ତେଣୁକରି ସେ 17,000 ଟଙ୍କା ମାସକୁ ଦେବା ପାଇଁ କୋର୍ଟକୁ ସେ ଆକ୍ସେପ୍ଟ କରୁଛନ୍ତି, ଆଉ ହକଦାର ଅଛି। କିନ୍ତୁ ଅନରେବୁଲ ଡିଷ୍ଟ୍ରିକ୍ଟ ଜଜ୍ ବି ରିଏଲାଇଜ୍ କରିଛନ୍ତି ଏଠି ହକଦାର ଥିଲେ ମଧ୍ୟ ସେ ଘରେ ସେ ରହିପାରିବନି, ଡ୍ୟୁ ଟୁ ତାଙ୍କର ଯେହେତୁ କ୍ରିମିନାଲ୍ ପ୍ରୋସିଡିଂ ଅଛି, ମ୍ୟାଟର୍ ସବ୍ଜୁଡ଼ିସ୍ ଅଛି, ତେଣୁକରି ମାସକୁ ତାଙ୍କୁ 17,000 ଟଙ୍କା ଦିଆଯିବ। କିନ୍ତୁ ସେ ଘରେ ସେ ରହିପାରିବନି କି ତା ସେ ଘରର ପରିବାର ଲୋକ ବା ତାଙ୍କ ବନ୍ଧୁବାନ୍ଧବ ଲୋକକୁ ଇଭେନ୍ ତାଙ୍କ ହଜବେଣ୍ଡ ଡକ୍ଟର ସୁମିତ କୁମାର ସାହୁଙ୍କୁ ମଧ୍ୟ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିପାରିବନି, ଏହା ସ୍ପଷ୍ଟ ଭାବେ ଉଲ୍ଲେଖ ହୋଇଛି ସେ ଅର୍ଡ଼ରରେ। ଯଦି ଆପଣମାନେ କହିବେ ସେ ଅର୍ଡ଼ର କପି ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଆପଣମାନେ ଜନସାଧାରଣଙ୍କୁ ଜଣାନ୍ତୁ ଯେ ପ୍ରକୃତ ସତ୍ୟତାଟା କ'ଣ, ଆଉ ୟାକୁ ଏ ଅର୍ଥକୁ ଅନର୍ଥ କରି ତାଙ୍କୁ ଯେଉଁ ଫୋର୍ସଫୁଲି ଘରେ ପରାଯିବା ଆଜ୍ଞା ନିନ୍ଦନୀୟ କଥା। ଆଜ୍ଞା, ସୁମିତ୍ର ବାର୍ତ୍ତା ବାପା ଅଛନ୍ତି, ଆଜ୍ଞା ତାଙ୍କ ଘରୁ ବାହାରେ ଅଛନ୍ତି, ବରହମପୁରରେ ଅଛନ୍ତି, କେଉଁ ଲୋକେସନ୍ କେଉଁଠି କ'ଣ ଅଛନ୍ତି ମୁଁ ଆପଣଙ୍କୁ ବୁଝିଲି, ମୁଁ ଆପଣଙ୍କୁ ଇନଫର୍ମ କରିବି। ସୁମିତ୍ର ତ ଅଛନ୍ତି ଆଜ୍ଞା, ଆପଣ ଜାଣିଛନ୍ତି ଦିନକୁ ଦିନ କେଉଁଭଳି ଭାବେ ପ୍ରେସର କରାଯାଉଛି, ସେ ନ୍ୟାୟାଳୟ ଉପରେ ଭରସା କରିଥିଲା ବେଳେ ନ୍ୟାୟାଳୟ ଯାହା ରାୟ ଦେଉଛନ୍ତି ସେ ରାୟକୁ ମଧ୍ୟ ସେ ପାଳନ କରିବ ବୋଲି ଅକ୍ଷରେ ଅକ୍ଷରେ ପାଳନ କରି ସେ ମାନେ ମନ ସ୍ଥିର କଲାପରେ ତାଙ୍କୁ କେଉଁଭଳି ଭାବେ ଦେଖନ୍ତୁ ତାଙ୍କୁ କେମିତି ଆକ୍ରୋଶ କରାହେଉଛି, ଆକ୍ରୋଶମୂଳକ ତାଙ୍କୁ ମାନେ ପ୍ରେସର କରି କେଉଁଭଳି ଭାବେ ତାଙ୍କୁ ଆକ୍ଟିଭିଟିସ୍ ମାନେ କରୁଛନ୍ତି ସେମାନେ, ଆପଣ ଚିନ୍ତା କରନ୍ତୁ ସେ କଥାକୁ, ଯେଉଁଟାକି କୌଣସି ପ୍ରକାର ଡାଇରେକ୍ସନ। ଏବେ ଦେଖନ୍ତୁ ଏଠି କୋର୍ଟ କହିଲେ ତାକୁ ଡକ୍ଟର ସୁମିତ କୁମାର ସାହୁ ବା ତା ପରିବାର ବା ତା ବନ୍ଧୁବାନ୍ଧବଙ୍କୁ କୌଣସି ଏଙ୍ଗେଲ୍ରୁ ମଧ୍ୟ ଡାଇରେକ୍ଟଲି ବା ଇଣ୍ଡାଇରେକ୍ଟଲି ଡିଷ୍ଟର୍ବାନ୍ସ କରିପାରିବେ ନାହିଁ। କିନ୍ତୁ ଏସବୁ କରିବା ସତ୍ତ୍ୱେ ମଧ୍ୟ ତପସ୍ୱିନୀ ଦାସ ସେ ଘରକୁ ଯାଇଛନ୍ତି, ସେ ଘରେ ବର୍ତ୍ତମାନ ଅଛନ୍ତି ମଧ୍ୟ, ଇଭେନ୍ ପ୍ରଶାସନ ଅଧିକାରୀ ଯେଉଁଟାକି ଲୋକମାନଙ୍କର ଧନ ଜୀବନକୁ ସୁରକ୍ଷା ରଖିବା ହେଉଛି ତାଙ୍କର ଦାୟିତ୍ୱ, ସେମାନେ ବି ବୁଝିବାର ଥିଲା କୋର୍ଟର ଅର୍ଡ଼ର କ'ଣ ହୋଇଛି, ତାକୁ ନ ବୁଝିକରି କୋର୍ଟର ଅର୍ଡ଼ରକୁ ଅର୍ଥକୁ ଅନର୍ଥ କରିକି ତାକୁ ଯେଉଁ ନେଇକରି ଘରେ ଏଣ୍ଟ୍ରି କରିଛନ୍ତି। ଆଜ୍ଞା, ଆଉ କାହାକୁ କ'ଣ କହିବା ସେ କଥାରେ, ଯେଉଁଠି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ଯାହା ଆଜ୍ଞା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ଆମେ ତା ଅନୁସାରେ ଆପଣଙ୍କୁ ଜଣାଇବୁ। ନାଇଁ ସୁମିତ ଦେଖନ୍ତୁ, ସେ ଜଣେ ଗୋଟେ ସେ ଗୋଟେ ପ୍ରିଜାଇଡିଂ ଅଫିସର, ସେ ଗଣମାଧ୍ୟମକୁ କିଛି ଆସିବା କିଛି ଜରୁରୀ ନାହିଁ, ବୁଝିଲେ ନା, ଯେହେତୁ ତାଙ୍କର ଏମିତି ସବୁ ଅସୁବିଧା ହେଇଛି, ମାନସିକ ସ୍ଥିତି ଭଲ ନାହିଁ, ଦେହ ଶରୀର ବି ଅସୁସ୍ଥତା ଅଛି, ଦିନକୁ ଦିନ ଆପଣ ଦେଖୁଥିବେ ଦୀର୍ଘ 45-46 ଦିନ ହେଲା ମଧ୍ୟ କେଉଁଭଳି ଭାବେ ତାଙ୍କ ପ୍ରେସରରେ ସେ ରହୁଛନ୍ତି, ସେ ଆସିବା କିଛି ଜରୁରୀ ନାହିଁ କି ସେ ଆସିବା ପାଇଁ ମନ ବି କରୁନାହାନ୍ତି, କହିପାରିବିନି ଆଜ୍ଞା, କିଛି ଇନ୍ଷ୍ଟ୍ରକ୍ସନ୍ ନେଲେ ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, କୋର୍ଟ ଯେଉଁ ଗଲା 4 ତାରିଖ ଯେଉଁ ଅର୍ଡ଼ର୍ଟି ଦେଇଥିଲେ ସେଇଟା 2 ଦିନ ବିଳମ୍ବରେ ଆମେ ହସ୍ତଗତ ହେଲା, ସେଥିରେ ଅର୍ଡ଼ର୍ରେ ଲେଖା ହେଇଛି କ୍ଲିଅର୍ଲି କୋର୍ଟ ଡାଇରେକ୍ସନ୍ ଦେଇଛନ୍ତି ଯେ ତାଙ୍କୁ 17,000 ଟଙ୍କା ଡକ୍ଟର ସୁମିତ ସାହୁ ତାଙ୍କ ଲିଗେଲ୍ ୱାଇଫ୍ ଯିଏ ଶ୍ରୀମତୀ ତପସ୍ୱିନୀ ଦାସଙ୍କୁ ଦେବେ ପ୍ରତି ମାସ 10 ତାରିଖ ପୂର୍ବରୁ। କିନ୍ତୁ
कोर्ट कौन सी जगह एक लिखि ना से घरे प्रवेश करने कौन सी स्पेसिफिक डायरेक्शन ना से जो भी 17,000 टाँग देवे टिल डिस्पोजल अफ द आम जो 344 मिसकेस रही तार डिस्पोजल पर्यटन से टाँग देखिए अच्छी जेहेतुक अर्डर क्लीयर ना जदि प्रशासनिक अधिकारी और प्रोटेक्शन अफिसर अर्डर क्लीयर ना भावुते से मान्यवर से ही जिला जज पाखे क्लारिफिकेसन से पिटन दे पारि था जिला जज क्लारिफिकेसन आकु घर जिला जज जहाँ परवर्त राय रही था से पालन कर घर पूरे था कि क्लारिफिकेसन आसला एक करूँ जिला जज क्लारिफिकेसन न आणिकी जेहेतु से कौन स्पेसीफिक डायरेक्शन ना से अर्डर में जो काली फोर्सफुली घर भितर प्रवेश करले से आईन दृष्टिकोण रू अनुचित थिला। हाँ आम तो कही आम जहाँ करुचु आईन प्रक्रिया मध्यम करुचु जहाँ आईन रो प्रावधान सब रही आम पालन करूँ जहाँ पदक्षेप नेबू आम उचित पदक्षेप नेबू आईन अनुजाई। हाँ पर देखो जेहेतु 498 केस देती डीवीएक्स केस दीटा केस पड़ी घर गुड़ी वृद्धा माँ अच्छा सुमित माँ अच्छा जो ये तो भितर जो मान भितर मनमालिन्य कादु फोपड़ा फोड़ी जो आज आज की दीर्घ 40-45 दिन लगी रही एदी गोटे घर भितर जदि उभय रे निश्चित रूप से अन्य असुरक्षित मन करेंगे से भी असुरक्षित मन कर स्वाभाविक कथा।